एससीबी मेडिकल कॉलेज हेबो एम्स प्लस मेडिकल कॉलेज रोगी पाइबे विश्वस्तरीय चिकित्सा सेतिबाई भित्तिभूमि ठारु आरंभ करी प्रस्तुत हेउची नुआ नुआ बिल्डिंग मात्र डाक्टरखाना रे नहंती डाक्टर कर्मचारी एवं यथेष्ट संख्यक पारा मेडिकल स्टाफ फलरे रोगी को मिलुनी सठिक चिकित्सा एससीबी रे थिबा विभिन्न समस्या को नहीं आज एससीबी मेडिकल कॉलेज अध्यक्षकों को भेटिछंती कटक बारवाटी विधायक मोहम्मद मुकीम मेडिकल कैजुअल्टी रे डाक्टर संख्या वृद्धि सह रोगी को सठिक समय रे सठिक चिकित्सा जोगाई देवा एवं विभिन्न विभाग रे खाली पड़ीथिबा डाक्टर संख्या वृद्धि करबा को दाबी करिछंती कांग्रेस विधायक सरकार अभिमुख्य रखिछंती जे एससीबी मेडिकल कॉलेज को विश्वस्तरीय करिए वाई एवं एठी जो ट्रीटमेंट मिलुची ता गोटे लोकल मेडिकल लोकालाइज टू बी कम तेणु किपर डेभलप कर सब लोक किपर खुशी होगी जीवे सब पेसेंट जीपर भलि ट्रीटमेंट पाइबे संख्या बेड्र कमी बुद्धि हे सब विषय आम सहित आलोचना करूँ जहाँ जहाँ डिमेरिट्स थिला जहाँ जहाँ कंप्लेन आम पाऊँ एवं बाहर जो अनुष्ठान स्वराज अनुष्ठान अनुष्ठान बस तुरंत डाक सहित आलोचना कर ତାଙ୍କର ଯାହା ଦାବି ଅଛି ଏବଂ ସେ ଯେଉଁ ଦାବି ନେଇ ବସିଛନ୍ତି ସେ ସାଧାରଣ ଲୋକଙ୍କ ଦାବି ନେଇ ବସିଛନ୍ତି ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଯେଉଁଠି ଆଙ୍କ ଲେବୁଲ ଅଛି ଏମାନେ କରନ୍ତୁ ନହେଲେ ଯେଉଁଠି ହେଲ୍ଥ ସେକ୍ରେଟେରୀଙ୍କ ଲେବୁଲରେ କଥାବାର୍ତ୍ତା ହେବ ତାଙ୍କୁ ଚିଠି ଲେଖି ତାଙ୍କ ସହିତ ଆଲୋଚନା କରାନ୍ତୁ ବୋଲି ଆମେ କହିଛୁ ଅନ୍ୟପଟେ ଏସ୍ସିବି ମେଡିକାଲରେ ବିଭିନ୍ନ ସମସ୍ୟା ଥିବା କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଏସ୍ସିବି ଅଧୀକ୍ଷକ ସେ କହିଛନ୍ତି ମେଡିକାଲରେ ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଉଛି ତେଣୁ ଏହି ସମସ୍ୟା ସୃଷ୍ଟି ହେଉଛି ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ପାଇଁ ଆସୁଥିବା ରୋଗୀ ୱେଟିଂରେ ରହୁଛନ୍ତି ମେସିନ୍ ସଂଖ୍ୟା ବୃଦ୍ଧି କରାଯିବା ସହ ଯେଉଁ ସବୁ ଅସୁବିଧା ରହିଛି ତାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ ସେପଟେ ପୁରା ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ଛଅ ଦଫା ଦାବି ନେଇ ଗତ ମାର୍ଚ୍ଚ 29 ତାରିଖରୁ ଅନଶନରେ ବସିଛନ୍ତି ଲୋକ ସ୍ୱରାଜ ଓଡ଼ିଶା ସଂଗଠନ ସେଇଟାକୁ ଆମେ କମ୍ ବୋଲି କେତେବେଳେ କହିବା ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଗଲେ ନ୍ୟାଚୁରାଲି ଡକ୍ଟର କର୍ମଚାରୀ ସଂଖ୍ୟା କମିଯିବ ଯେହେତୁ ଆମ ହସ୍ପିଟାଲର ନିୟମରେ କେତେ ପେସେଣ୍ଟ ଆସିବେ କେତେ ପେସେଣ୍ଟ ଆସିବେନି ସେମିତି କିଛି ବାଧା ନାହିଁ ଯେଭଳି ଅନ୍ୟ ହସ୍ପିଟାଲରେ ରହିଛି ଯେ ଏତିକିରୁ ଅଧିକ ପେସେଣ୍ଟ ସେମାନେ ଦେଖିବେନି କି ଏତିକିରୁ ଅଧିକ ପେସେଣ୍ଟ ଆଡ଼ମିସନ୍ ହେବେ ଆମର ସେମିତି କିଛି ନାହିଁ ତେଣୁ ଆମ ପାଖକୁ ଯେତେ ପେସେଣ୍ଟ ଆସିଲେ ବି ଆମେ ଦେଖିବୁ ତେଣୁ ସେହି ହିସାବରେ ରୋଗୀର ଅନୁପାତରେ ଡାକ୍ତର ଏବଂ କର୍ମଚାରୀଙ୍କ ସଂଖ୍ୟା କମ୍ ବେଶୀ ନିଶ୍ଚିତ ରହିବ ଆଉ ତାକୁ କେବେ ହେଲେ ତାକୁ ପୁରା ସମାନ କରାଯାଇପାରିବନି ଆଉ ମ୍ୟାକ୍ସିମମ୍ ରୋଗୀଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଶୃଙ୍ଖଳିତ ଭାବରେ ବେଳେବେଳେ କେଉଁଠି କ୍ୱଚିତ୍ କ'ଣ କିଛି ରହିଯାଉଥିବ ସେଇଟା ଆମ ଦୃଷ୍ଟିକୁ ଆସିଲେ ବି ଆମେ ତାକୁ ନିଶ୍ଚିତ ଭାବରେ ସମାଧାନ କରିବୁ କାଜୁଆଲିଟିରେ ଡକ୍ଟର ରହୁନାହାନ୍ତି ଆମର ଦାବି ରହିଛି କି ଅନ୍ୟ ପାଞ୍ଚଟା ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲର ଡକ୍ଟରଙ୍କ ସହିତ ଗୋଟେ 20 ଜଣିଆ ଟିମ୍ ରହିବା ଦରକାର କାହିଁକିନା ଦୂରଦୂରାନ୍ତରରୁ ଯେଉଁ ସାଧାରଣ ଗରିବ ଲୋକମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ କମ୍ ସେ କମ୍ 30 ମିନିଟ୍ ଲାଗିଯାଉଛି ଗୋଟେ ଡକ୍ଟରକୁ ଆଟେଣ୍ଡ କରିବା ପାଇଁ 30 ମିନିଟ୍ ଭିତରେ ସେ ତାଙ୍କ ଜୀବନ ବି ରକ୍ଷା କରିପାରୁନାହାନ୍ତି ଦ୍ୱିତୀୟ କଥା ହେଲା ଆମେ ଆଉ ଗୋଟେ ଦେଇଥିଲୁ କି ଯେଉଁ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ଆମେ କହିଥିଲୁ କି ଆଟଲିଷ୍ଟ ସପ୍ତାହକୁ ଥରେ ଆପଣ ସରପ୍ରାଇଜ୍ ଭିଜିଟ୍ କରନ୍ତୁ ଏଠିକି କାଜୁଆଲିଟିକୁ ବା ୱାର୍ଡ଼କୁ ତାଦ୍ୱାରା ଆମେ ଯେଉଁ ଆପଣଙ୍କର ଭିତ୍ତିଭୂମି ଅଛି ସରକାରଙ୍କର ଆମେ କେବଳ ଏକ୍ଜିକ୍ୟୁସନ୍ ଚାହୁଁଛୁ କେବଳ ସେଗୁଡ଼ାକ କାର୍ଯ୍ୟକାରୀ ହେବା ଦରକାର ଡକ୍ଟରମାନେ ରହୁନାହାନ୍ତି ବିଶ୍ୱସ୍ତରୀୟ ମେଡିକାଲରେ ଯଦି ରୋଗୀଙ୍କୁ ସଠିକ୍ ଏବଂ ଉତ୍ତମ ଚିକିତ୍ସା ସେବା ଯୋଗାଇ ନ ଦିଆଯାଏ ତାହେଲେ ଏସ୍ସିବିର ବିଶ୍ୱସନୀୟତା ଉପରେ ରୋଗୀଙ୍କ ବିଶ୍ୱାସ ଉଠିଯିବ ଏଥିରେ କୌଣସି ଦ୍ୱିମତ ନାହିଁ କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍